ଦର୍ଶକ ବନ୍ଧୁ, ଚାମ୍ପିୟନ ଟ୍ରଫି ଫାଇନାଲ ମହା ଲଢ଼େଇ ପାଇଁ ଦୁଇ ଦେଶ ନ୍ୟୁଜିଲାଣ୍ଡ ଏବଂ ଭାରତ ତାଙ୍କର ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଭାରତ 2013ରେ ଚାମ୍ପିୟନ ଟ୍ରଫି ଜିତିଥିଲା ବେଳେ 2017ରେ ଫାଇନାଲରେ ପାକିସ୍ତାନ ଠାରୁ ହାରିଥିଲା। ସେହିଭଳି ନ୍ୟୁଜିଲାଣ୍ଡ ଏ ପର୍ଯ୍ୟନ୍ତ ଚାମ୍ପିୟନ ଟ୍ରଫି ଜିତିପାରି ନାହିଁ। ଦର୍ଶକ ବନ୍ଧୁ, ଏହି ଫାଇନାଲ ମ୍ୟାଚରେ ରୋହିତ ଏବଂ ବିରାଟଙ୍କ ନାମରେ ବଡ଼ ରେକର୍ଡ ଯୋଡ଼ି ହେବାକୁ ଯାଉଛି। ବିରାଟ ମାତ୍ର 46 ରନ୍ କରିପାରିଲେ ହିଁ ଏହି ରେକର୍ଡ ହାସଲ କରିନେବେ। ସେହିଭଳି ରୋହିତ ମ୍ୟାଚ୍ ଖେଳିବା ମାତ୍ରେ ହିଁ ଏହି ରେକର୍ଡ ତାଙ୍କ ନାମରେ ହୋଇଯିବ। ପ୍ରଥମେ ବିରାଟ କୋହଲିଙ୍କ ବଡ଼ ରେକର୍ଡ ଉପରେ ନଜର ପକାଇବା। ଏହି ରେକର୍ଡ ହେଉଛି ଚାମ୍ପିୟନ ଟ୍ରଫିରେ ହାଏଷ୍ଟ ରନ୍ ସ୍କୋରର। ଦର୍ଶକ ବନ୍ଧୁ, ବିରାଟ କୋହଲି ଏ ପର୍ଯ୍ୟନ୍ତ ଚାମ୍ପିୟନ ଟ୍ରଫିରେ 17ଟି ମ୍ୟାଚ୍ ଖେଳି 746 ରନ୍ କରିଛନ୍ତି। ତାଙ୍କ ଆଗରେ କ୍ରିସ୍ ଗେଲ୍ ଅଛନ୍ତି, ଯିଏକି ଚାମ୍ପିୟନ ଟ୍ରଫିରେ 17ଟି ମ୍ୟାଚରେ 791 ରନ୍ କରିଛନ୍ତି। ବିରାଟ କୋହଲି ମାତ୍ର ଆଉ 46 ରନ୍ ଆବଶ୍ୟକ କରୁଛନ୍ତି। ବିରାଟ କୋହଲି ଏହି 46 ରନ୍ କରିପାରିଲେ, କୋହଲି ମାତ୍ର 46 ରନ୍ କରିଦେଲେ ହିଁ ଏହି ରେକର୍ଡ ତାଙ୍କ ନାମରେ ହୋଇଯିବ। ଦର୍ଶକ ବନ୍ଧୁ, ବିରାଟ କୋହଲି ଏହି ରେକର୍ଡ ଭାଙ୍ଗି ପାରିବେ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ସେହିଭଳି ରୋହିତ ଶର୍ମା ଫାଇନାଲ ମ୍ୟାଚ୍ ଖେଳିବା ମାତ୍ରେ ହିଁ ସେ ବିଶ୍ୱରେ ଏକମାତ୍ର ଅଧିନାୟକ ହୋଇଯିବେ, ଯିଏକି ଆଇସିସିର ଚାରୋଟି ଯାକ ଫର୍ମାଟରେ ଫାଇନାଲ ମ୍ୟାଚ୍ ଖେଳିବା ସହ ସେହି ମ୍ୟାଚରେ ଅଧିନାୟକ ଅଛନ୍ତି। ଦର୍ଶକ ବନ୍ଧୁ, ରୋହିତ ଶର୍ମା ଆଇସିସିର ଚାରୋଟି ଯାକ ଫର୍ମାଟରେ ଅଧିନାୟକ ହିସାବରେ ଫାଇନାଲ ମ୍ୟାଚ୍ ଖେଳିଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମେ ଟି-20 ୱାର୍ଲଡ କପ୍ ଫାଇନାଲରେ ରୋହିତ ଶର୍ମା ଅଧିନାୟକ କରିଥିଲେ, ଯେଉଁଥିରେ ଭାରତ ବିଜୟୀ ହୋଇଥିଲା। ସେହିଭଳି ବିଶ୍ୱକପ୍ ଫାଇନାଲ ମଧ୍ୟ ରୋହିତ ଶର୍ମା ଖେଳିଛନ୍ତି, ଯେଉଁଟା ଅଷ୍ଟ୍ରେଲିଆ ଠାରୁ ହାରିଥିଲା ଭାରତ। ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ମଧ୍ୟ ଖେଳିଛନ୍ତି ରୋହିତ। ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ମଧ୍ୟ ରୋହିତଙ୍କ ଅଧିନାୟକତ୍ୱରେ ଖେଳିଛି ଭାରତ, ଯେଉଁଟା ନ୍ୟୁଜିଲାଣ୍ଡ ଠାରୁ ହାରିଥିଲା ଭାରତ। ଚାମ୍ପିୟନ ଟ୍ରଫି ଫାଇନାଲ ଆଗକୁ ଖେଳିବାକୁ ଯାଉଛି ଭାରତ, ଯେଉଁଥିରେ ରୋହିତ ଶର୍ମା ଅଧିନାୟକ ରହି ରୋହିତ ଶର୍ମା ଏହି ବଡ଼ ରେକର୍ଡ ହାସଲ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏହା ପୂର୍ବରୁ କୌଣସି ବି କ୍ୟାପ୍ଟେନ ଚାରୋଟି ଯାକ ଫର୍ମାଟରେ କ୍ୟାପ୍ଟେନ୍ସି କରିନାହାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ।